ହରେ କୃଷ୍ଣ। ଆସନ୍ତା ମାର୍ଚ୍ଚ 15ରେ ଆସିବାକୁ ଯାଉଛି ପାପମୋଚନୀ ଏକାଦଶୀ। ଏହା ଫାଲ୍ଗୁନ ମାସ କୃଷ୍ଣ ପକ୍ଷରେ ପଡ଼ିଥାଏ। ଏହି ଏକାଦଶୀ କଲେ ସମସ୍ତ ପାପର ନାଶ ହୋଇଥାଏ। ସେଥିପାଇଁ ଏହାର ନାମ ପାପମୋଚନୀ ଏକାଦଶୀ। ପୁରାଣରେ ଉଲ୍ଲେଖ ମିଳେ, ଏହି ଏକାଦଶୀ ପାଳନ କରିଥିବା ବ୍ୟକ୍ତିର ସମସ୍ତ ପାପ ନାଶ ହୋଇଥାଏ। ଏହି ଏକାଦଶୀ ବ୍ରତ ପାଳନ କରିବା ନିମନ୍ତେ ଆପଣଙ୍କୁ ଦଶମୀ ଦିନଠାରୁ ସମ୍ପୂର୍ଣ୍ଣ ସାତ୍ତ୍ୱିକ ଆହାରରେ ରହିବାକୁ ପଡ଼ିବ। ଏକାଦଶୀ ଦିନ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରି, ସ୍ନାନାଦି କାର୍ଯ୍ୟ ସମ୍ପନ୍ନ କରି ଶ୍ରୀହରିଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏହି ବ୍ରତ ନିମନ୍ତେ ଆପଣ ଏକାଦଶୀ ଦିନ ପ୍ରାତରେ ସଂକଳ୍ପ କରନ୍ତୁ ଏବଂ ଦିନ ଭରି ଅନ୍ନର ତ୍ୟାଗ କରନ୍ତୁ। କେବଳ ଫଳାହାର ଗ୍ରହଣ କରିପାରିବେ ଏବଂ ଏହି ଦିନ ଆପଣ ଶ୍ରୀମଦ୍ ଭାଗବତମ ଏବଂ ଭାଗବତ ଗୀତା ଭଳି ଅଧିକରୁ ଅଧିକ ଗ୍ରନ୍ଥମାନ ପାଠନ କରନ୍ତୁ। ଶ୍ରୀ ହରିଙ୍କର ନାମ ସ୍ମରଣ କରନ୍ତୁ ଏବଂ ଅଧିକରୁ ଅଧିକ ନାମ ଜପ କରନ୍ତୁ। ସନ୍ଧ୍ୟାରେ ସଂକୀର୍ତ୍ତନ କରନ୍ତୁ ଏବଂ ଦ୍ୱାଦଶୀ ଦିନ ପ୍ରାତରେ ଶଯ୍ୟା ତ୍ୟାଗ କରି ପାରଣ ସମୟରେ ଆପଣଙ୍କ ବ୍ରତର ପାଳନ କରନ୍ତୁ। ଏହି ପବିତ୍ର ଦିନରେ ଯଦି ଆମେ ନିଷ୍ଠା ଏବଂ ଭକ୍ତିର ସହିତ ଶ୍ରୀ ହରିଙ୍କ ନାମକୁ ସ୍ମରଣ କରିବା, ତେବେ ଆମ ଜୀବନର ସମସ୍ତ ପାପ ନଷ୍ଟ ହେବ ଏବଂ ଆମ ମନ ପବିତ୍ର ହେବ ଏବଂ ଆମ ଜୀବନରେ ଭକ୍ତିର ପଥ ଖୋଲିଯିବ। ତେଣୁ ଆସନ୍ତୁ ବନ୍ଧୁମାନେ, ଆମେ ସମସ୍ତେ ମିଶି ଏହି ପାପମୋଚନୀ ଏକାଦଶୀ ବ୍ରତ ପାଳନ କରିବା ଏବଂ ଭକ୍ତିରେ ଶ୍ରୀହରିଙ୍କ ନାମକୁ ସ୍ମରଣ କରିବା ଏବଂ ଅଧିକରୁ ଅଧିକ ଜପ କରିବା ଏବଂ ହରିଙ୍କର କୃପା ପ୍ରାପ୍ତ ହେବା। ହରେ କୃଷ୍ଣ, ହରି ହରି ବୋଲ।